ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଅବସରରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇଉଠିଛି। କେନ୍ଦ୍ରାପଡ଼ା ସହରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ଓ ଭଜନ ସନ୍ଧ୍ୟା ବଡ଼ ବଡ଼ କଳାକାରଙ୍କୁ ନେଇ କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ 45 ଗାଁର କୁନି କୁନି କଳାକାରଙ୍କୁ ନେଇ ତାଳ ସଙ୍ଗା ଲକ୍ଷ୍ମୀ ପୂଜା କମିଟି ତରଫରୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 4 ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ, ସମ୍ବଲପୁରୀ ଓ କ୍ଲାସିକାଲ ଡ୍ୟାନ୍ସ ପରିବେଶ କରାଯାଇଥିଲା। ତେବେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ 102 ଜଣ କୁନି କୁନି କଳାକାର ଡ୍ୟାନ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବୃତ୍ତି କଳାକାରମାନଙ୍କୁ ପୂଜା କମିଟି ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ ବୈଷ୍ଣବ ଚରଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କୃତ କରିଥିଲେ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ, ରିପୋର୍ଟ ଏସ୍ ନ୍ୟୁଜ୍ ଓଡ଼ିଆ।